ଅଖଣ୍ଡ ହରି ବୋଲ କଣ ଅଧିକ ଉନ୍ନତି ହଉ କରିକି ବୋଲ ଆନ୍ତେ ହରି ବୋଲ ଏମଡବ୍ଲ୍ୟୁ ବାଲା କିଏ ସେମାନେ ଯିବେ ତମ ପାଖ ବାଲା ନା ତାଙ୍କ ପାଖ ବାଲା ଏକା କଥା ଏଇଠୁ ସମସ୍ତେ ଫୋନଟା ପ୍ଲିଜ ମୋ ମୁହଁରେ ଟିକେ ଫୋକସ୍ ଖାଲି କି ବିଲନ ବାବୁ କିଛି କୁହ ଟିକେ ଭିଡିଓ କରାଉଛି ଏଟା ଏଗୁରା ଭିଡିଓ ଅନା ଅନାଟି ଫଟୋ ଉଠେଇ ଦବ ସିନୁ ଆଗକୁ ଆସେ ତୁ କାଇଁ ଲୁଚି ଯାଉ ମଟନ ଜଳି ଯାଇଛି ଏ ଝିଅ ତୁ ସେଠି ଗଲୁ ସେ ଫଟୋ ଏବେ ଆମେ ସମସ୍ତେ ଝିଅ ଅଲରେଡି ଯା